ଆମ ପାଖରେ ବହୁତ ଦୁଃଖଦ ଖବର ଗୋଟେ ଆସିଛି। ଭାଇ ଓ ଭଉଣୀମାନେ, ଓଡ଼ିଶାର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମ ଗ୍ରହଣରେ ଆଉ ନାହାନ୍ତି, ଏକ୍ସପାୟାର ହେଇଯାଇଛନ୍ତି। ଆଉ ସେ ଲିଭରରେ ଆହୁରି ନିମୋନିଆରେ ଅନେକ ରୋଗରେ ପୀଡ଼ିତ ଥିଲେ। ଆଉ ଭୁବନେଶ୍ୱର ଏମ୍ସରେ ବହୁତ ଦୁଃଖ ଲାଗୁଛି ଆମର ଓଡ଼ିଶାବାସୀକୁ। ଯେତେ ବି ଓଡ଼ିଆ ଭାଇ ଭଉଣୀମାନେ ତାଙ୍କର ଗୀତରେ ନାଚି ଉଠିଥିଲେ, ଆଉ ସେଇ ସେମିତିଆ କଣ୍ଠଶିଳ୍ପୀ ମୁଁ ବି ଜାଣିନଥିଲି ହ୍ୟୁମାନ ସାଗର ଆମକୁ ଛାଡ଼ି ଏତେ ଜଲ୍ଦି ଚିକିତ୍ସିତ ହେଉଥିଲେ ଏଠି ଶୁଣିଥିଲି। ବାକି ଯେତେବେଳେ ମୁଁ ସକାଳେ ନ୍ୟୁଜ୍ ଦେଖୁଛି ଯେ ଆମ ଗ୍ରହଣରେ ଆଉ ହ୍ୟୁମାନ ସାଗର ନାହାନ୍ତି, ବହୁତ ଦୁଃଖ ଲାଗିଲା। ତ ଆମେ ଆଉ ତାଙ୍କ ପାଇଁ କ'ଣ କରିପାରିବା? ଆମେ ଖାଲି ପ୍ରାର୍ଥନା କରିବା ତାଙ୍କର ଆତ୍ମା ଯେମିତି ସ୍ଥିର ରହୁ, ଆଉ ତାଙ୍କର ଯେଉଁ ଫ୍ୟାମିଲି ଅଛନ୍ତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଶାନ୍ତି ଦେବା ପାଇଁ। ଦୁଃଖ ତ ଲାଗୁଛି ନିଶ୍ଚୟ। ତ ଆମ ଗହଣରେ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ତ ଏଇ ଭିଡ଼ିଓକୁ ରଖୁଛି ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ